ବାସ୍ତବିକ ଜୀବନରେ ସରଳ ସମୀକରଣଗୁଡ଼ିକର ପ୍ରୟୋଗ ଆଜି ଆମେ ଦେଖିବା ବାସ୍ତବିକ ଜୀବନରେ ସରଳ ସମୀକରଣଗୁଡ଼ିକର ପ୍ରୟୋଗ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ ଅର୍ଥାତ୍ ମିସ୍କନସେପ୍ସନ୍ସ ରିଲେଟେଡ୍ ଟୁ ଆପ୍ଲିକେସନ୍ ଅଫ୍ ଇକ୍ୱେସନ୍ସ ଇନ୍ ରିଅଲ୍ ଲାଇଫ୍ ଏପର୍ଯ୍ୟନ୍ତ ଆମେ ସମୀକରଣ ତିଆରି କରିବା ଏବଂ ଆମର ଦୈନନ୍ଦିନ ଜୀବନରେ ତାହାର ପ୍ରୟୋଗ କରିବା ଶିଖିଲୁ ଏବଂ ସେଗୁଡ଼ିକର ଉଦାହରଣ ସାହାଯ୍ୟରେ ଜାଣିଲୁ ଆସ ଏବେ ସମୀକରଣ ସହିତ ଜଡ଼ିତ କିଛି ମିଥ୍ୟା ଧାରଣା ଉପରେ ଧ୍ୟାନ ଦେବା ସାଧାରଣତଃ ଆମେ କୌଣସି ସମୀକରଣକୁ ଦେଖି ତାର ଡାହାଣ ପାର୍ଶ୍ୱ ବା ଆର୍ଏଚ୍ଏସ୍କୁ ବାମ ପାର୍ଶ୍ୱ ବା ଏଲ୍ଏଚ୍ଏସ୍ର ଉତ୍ତର ବୋଲି ଧରି ନେଇଥାଉ ଯେଉଁଠିକି ଏକ ସମୀକରଣ ଏଲ୍ଏଚ୍ଏସ୍ ଏବଂ ଆର୍ଏଚ୍ଏସ୍ ମଧ୍ୟରେ ସମ୍ବନ୍ଧ ତିଆରି କରିଥାଏ ଦିଆଯାଇଥିବା ସମୀକରଣକୁ ଧ୍ୟାନର ସହିତ ଦେଖ 2x ଯୁକ୍ତ 19 ସମାନ 25 ଦିଆଯାଇଥିବା ବିକଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଅଟେ ଚାଲ ଦେଖିବା ଏଗୁଡ଼ିକ ମଧ୍ୟରୁ କେଉଁ ବିକଳ୍ପଟି ସଠିକ୍ ଅଟେ ଏକ ସମୀକରଣକୁ ଆମେ ପ୍ରଶ୍ନ ଏବଂ ଉତ୍ତରରେ ଭାଗ କରିପାରିବା ନାହିଁ ଅର୍ଥାତ୍ ପ୍ରଥମ ବିକଳ୍ପଟି ଭୁଲ ଅଟେ ଦ୍ୱିତୀୟ ବିକଳ୍ପ ଆମେ ଏହା ମଧ୍ୟ ଜାଣିଛୁ ଯେ ସମାନ ଚିହ୍ନର ବାମ ପାର୍ଶ୍ୱରେ ଏଲ୍ଏଚ୍ଏସ୍ ଥାଏ ଏବଂ ଡାହାଣ ପାର୍ଶ୍ୱରେ ଆର୍ଏଚ୍ଏସ୍ କିନ୍ତୁ ଏହି ବିକଳ୍ପରେ 2x ଯୁକ୍ତ 19କୁ ଆର୍ଏଚ୍ଏସ୍ ବୋଲି କୁହାଯାଇଛି ଏବଂ 25କୁ ଏଲ୍ଏଚ୍ଏସ୍ ଅର୍ଥାତ୍ ଦ୍ୱିତୀୟ ବିକଳ୍ପ ଭୁଲ ଅଟେ ତୃତୀୟ ବିକଳ୍ପ ଆମେ ଦ୍ୱିତୀୟ ବିକଳ୍ପକୁ ବୁଝିବା ସମୟରେ ଜାଣିଲୁ ଯେ ସମାନ ଚିହ୍ନର ବାମ ପାର୍ଶ୍ୱରେ ଏଲ୍ଏଚ୍ଏସ୍ ଥାଏ ଏବଂ ଡାହାଣ ପାର୍ଶ୍ୱରେ ଆର୍ଏଚ୍ଏସ୍ ଏହି ସମୀକରଣର ବାମ ପାର୍ଶ୍ୱରେ 2x ଯୁକ୍ତ 19 ବା ଏଲ୍ଏଚ୍ଏସ୍ ଅଛି ଏବଂ ଡାହାଣ ପାର୍ଶ୍ୱରେ 25 ବା ଆର୍ଏଚ୍ଏସ୍ ଅଛି ଅର୍ଥାତ୍ ତୃତୀୟ ବିକଳ୍ପ ସଠିକ୍ ଅଟେ ଚତୁର୍ଥ ବିକଳ୍ପ ଯେହେତୁ ଆମେ ଜାଣିସାରିଲେଣି ଯେ ତୃତୀୟ ବିକଳ୍ପ ସଠିକ୍ ଅଟେ ତେଣୁ ଏହାର ଅର୍ଥ ହେଉଛି ଚତୁର୍ଥ ବିକଳ୍ପ ଭୁଲ ଅଟେ ସମୀକରଣରେ ପଦଗୁଡ଼ିକର ସ୍ଥାନ ବିନିମୟ କରିବା ସମୟରେ ପିଲାମାନେ ସାଧାରଣତଃ ବିଭାଜନ ଏବଂ ଗୁଣନର ସଞ୍ଚାଳନରେ ଭୁଲ କରିଦିଅନ୍ତି ଆସ ଗୋଟିଏ ଉଦାହରଣ ଦେଖିବା ବିଜୟର ବୟସ ତାର ବାପାଙ୍କ ବୟସର ଅଧାରୁ 7 ବର୍ଷ କମ୍ ଅଟେ ଯଦି ବିଜୟର ବୟସ 14 ହୋଇଥାଏ ତେବେ ତା ବାପାଙ୍କର ବୟସ କେତେ ହେବ ନିର୍ଣ୍ଣୟ କର କ'ଣ ତମେ ଏହି ସ୍ଥିତିକୁ ଏକ ସମୀକରଣ ରୂପେ ଦର୍ଶାଇ ପାରିବ ମନେକର ବିଜୟର ବାପାଙ୍କର ବୟସ ହେଉଛି 1 ବର୍ଷ ତାହେଲେ ଆମର ସମୀକରଣଟି ହେବ ବିଜୟର ବାପାଙ୍କର ବୟସ ବିଭକ୍ତ 2 ବିଯୁକ୍ତ 7 ସମାନ ବିଜୟର ବୟସ ଅର୍ଥାତ୍ ଏ ବିଭକ୍ତ 2 ବିଯୁକ୍ତ 7 ସମାନ 14 ବିଜୟର ବାପାଙ୍କ ବୟସ ଜାଣିବା ପାଇଁ ଆମକୁ ଏହି ସମୀକରଣର ସମାଧାନ କରିବାକୁ ହେବ ଏଠାରେ ଆମକୁ ଏଲ୍ଏଚ୍ଏସ୍ରେ କେବଳ ଏର ପଦ ଦରକାର ସେଥିପାଇଁ ଆମେ ବିଯୁକ୍ତ 7କୁ ଆର୍ଏଚ୍ଏସ୍କୁ ସ୍ଥାନ ବିନିମୟ ଅର୍ଥାତ୍ ଟ୍ରାନ୍ସପୋଜ୍ କରିବା ଯାହା ଆର୍ଏଚ୍ଏସ୍ରେ 14 ସହିତ ଯୋଗ ହୋଇଯିବ ଏହାଦ୍ୱାରା ଆମକୁ ମିଳିବ ଏ ବିଭକ୍ତ 2 ସମାନ 21 ଏହି ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ଏଲ୍ଏଚ୍ଏସ୍ରେ କେବଳ ଏ ଦରକାର ଏବେ ଏଲ୍ଏଚ୍ଏସ୍ରେ 2 ଏକୁ ଭାଗ କରୁଛି ଅନେକ ସମୟରେ ପିଲାମାନେ ସମୀକରଣ ସମାଧାନ କରିବା ସମୟରେ ଆର୍ଏଚ୍ଏସ୍କୁ 2 ଦ୍ୱାରା ଭାଗ କରିଦିଅନ୍ତି ଯାହାଦ୍ୱାରା ସେମାନଙ୍କୁ ମିଳିବ ଏ ସମାନ 21 ବିଭକ୍ତ 2 ଏବଂ ଏହା ଭୁଲ ଅଟେ ଯଦି ଏଲ୍ଏଚ୍ଏସ୍ରେ 2 ଏକୁ ଭାଗ କରୁଛି ତେବେ ଏ ର ମୂଲ୍ୟ ଜାଣିବା ପାଇଁ ଆର୍ଏଚ୍ଏସ୍ରେ ତାହା 21 ସହିତ ଗୁଣି ହୋଇଯିବ ଅର୍ଥାତ୍ ଏ ସମାନ 21 ଗୁଣନ 2 ଏ ସମାନ 42 ଆମର ଉତ୍ତର ହେବ 42 ଅର୍ଥାତ୍ ବିଜୟର ପିତାଙ୍କର ବୟସ ହେବ 42 ଆଜି ଆମେ ଦେଖିଲେ ବାସ୍ତବିକ ଜୀବନରେ ସମୀକରଣଗୁଡ଼ିକର ପ୍ରୟୋଗ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ ଆଶା କରୁଛୁ ତମେମାନେ ଏହି ଅଧ୍ୟାୟ ଭଲ ଭାବେ ବୁଝିଯାଇଥିବ ଧନ୍ୟବାଦ।